ଭାବରେ ଦିଆଗଲା। ଗୋटे ସମୟର କଥା। ବାଣାସୁର ନାମକ ଏକ ଶକ୍ତିଶାଳୀ ଦାନବ ଭଗବାନ ଶିବଙ୍କ ଭକ୍ତ ଥିଲା। ଶିବଙ୍କ ଆଶୀର୍ବାଦରେ ସେ ଅପାର ଶକ୍ତି ପାଇଥିଲା। ବାଣାସୁରଙ୍କ ଝିଅ ଉଷା ଶ୍ରୀକୃଷ୍ଣଙ୍କ ନାତି ଅନିରୁଦ୍ଧଙ୍କୁ ଭଲ ପାଇଲା। ଏକଦିନ ଅନିରୁଦ୍ଧ ଉଷାଙ୍କ ପାଖକୁ ଆସିଥିବାବେଳେ ବାଣାସୁର ତାଙ୍କୁ ବନ୍ଦୀ କରିଦେଲା। ଏହି ସମ୍ବାଦ ଶୁଣି ଶ୍ରୀକୃଷ୍ଣ ବହୁତ କ୍ରୁଦ୍ଧ ହେଲେ। ସେ ବଳରାମଙ୍କ ସହିତ ବାଣାସୁରଙ୍କ ନଗରୀକୁ ଯାଇ ଯୁଦ୍ଧ ଆରମ୍ଭ କଲେ। ବାଣାସୁର ଭୟଭୀତ ହୋଇ ଭଗବାନ ଶିବଙ୍କୁ ସହାୟତା ପାଇଁ ଡାକିଲା। ନିଜ ଭକ୍ତଙ୍କୁ ରକ୍ଷା କରିବା ପାଇଁ ମହାଦେବ ଯୁଦ୍ଧକ୍ଷେତ୍ରକୁ ପ୍ରବେଶ କଲେ। ତାପରେ ଶ୍ରୀକୃଷ୍ଣ ଓ ମହାଦେବଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଦୁହେଁ ଦିବ୍ୟ ଅସ୍ତ୍ର ବ୍ୟବହାର କଲେ, କିନ୍ତୁ ପୃଥିବୀକୁ ବଡ଼ କ୍ଷତି ନ ହେବା ପାଇଁ ସେମାନେ ସାବଧାନ ରହିଲେ। ଶେଷରେ ଶ୍ରୀକୃଷ୍ଣ ବାଣାସୁରଙ୍କ ଅହଙ୍କାର କମାଇ ତାଙ୍କୁ ପରାଜିତ କଲେ, କିନ୍ତୁ ମହାଦେବଙ୍କ ସମ୍ମାନ ରକ୍ଷା କରି ତାଙ୍କ ଜୀବନ ଛାଡ଼ିଦେଲେ। ସାରାଂଶ: ମହାଦେବ ଓ ଶ୍ରୀକୃଷ୍ଣ ଏକାପରକାରଙ୍କୁ ନମସ୍କାର କଲେ। ଏହି ଯୁଦ୍ଧ ଶତ୍ରୁତାରୁ ନୁହେଁ, ଭକ୍ତଙ୍କ ରକ୍ଷା ଓ ଧର୍ମ ସ୍ଥାପନ ପାଇଁ ହୋଇଥିଲା। ଶେଷରେ ଅନିରୁଦ୍ଧ ଓ ଉଷାଙ୍କ ବିବାହ ହେଲା ଓ ସମସ୍ତେ ଆନନ୍ଦରେ ବସିବାକୁ ଲାଗିଲେ। ଶ୍ରୀକୃଷ୍ଣ ଏନ୍କେ ଆଉ ଶିବାଙ୍କ ଲାଗି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ ସାଙ୍ଗମାନେ।